ଚାଲ ଯିବା। ପୁନେରେ ଗୋଟେ ଓଡ଼ିଆ ହୋଟେଲ ମୁଁ ସର୍ଚ୍ଚ କରିକି ପାଇଛି, ଦେଖି ଖାଇକି ଦେଖିବା। ଏଇଟା ସେଇ ହୋଟେଲ ଅଜୟ ଲାଇଭ୍ କିଚେନ୍। ଚାଲ ଭିତରକୁ ଯିବା। ଆସିଗଲି। ଏଇଟା ଦେଖନ୍ତୁ ତାଙ୍କ ନମ୍ବର, ଅଜୟ ଲାଇଭ୍ କିଚେନ୍। ଏଇଟା ତାଙ୍କ ଥାଳି। ଖାଇବା ପୁନେରେ ଗୋଟେ ପ୍ରକାର ଠିକ୍ ଠାକ୍। ଚାଲ ଯିବା। ପୁନେରେ ଗୋଟେ ଓଡ଼ିଆ ହୋଟେଲ ମୁଁ ସର୍ଚ୍ଚ କରିକି ପାଇଛି, ଦେଖି ଖାଇକି ଦେଖିବା। ଏଇଟା ସେଇ ହୋଟେଲ ଅଜୟ ଲାଇଭ୍ କିଚେନ୍। ଚାଲ ଭିତରକୁ ଯିବା। ଆସିଗଲି। ଏଇଟା ଦେଖନ୍ତୁ ତାଙ୍କ ନମ୍ବର, ଅଜୟ ଲାଇଭ୍ କିଚେନ୍। ଏଇଟା ତାଙ୍କ ଥାଳି। ଖାଇବା ପୁନେରେ ଗୋଟେ ପ୍ରକାର ଠିକ୍ ଠାକ୍।